ଆଜି ଗଣତନ୍ତ୍ର ଦିବସ ଅଛି। ନୀଲ ଆଉ ନାୟରା ପତାକା ଉତ୍ତୋଳନ ସଭାରେ ଭାଗ ନେଇ ଏବେ ସ୍କୁଲରୁ ଫେରିଛନ୍ତି। କିଛି ସମୟ ପରେ ନୀଲ ଲିଭିଂ ରୁମ୍ରେ ଆସି ବସୁଛି ଆଉ ଗଣତନ୍ତ୍ର ଦିବସର ପ୍ୟାରେଡ୍ ଟିଭିରେ ଦେଖୁଛି। ସେତେବେଳେ ଜେଜି ଆସି ତା ପାଖରେ ବସୁଛନ୍ତି। ଜେଜେମା, ଟିଚର କହିଲେ ଯେ ଆମେ ଗଣତନ୍ତ୍ର ଦିବସ ଏଇଥିପାଇଁ ପାଳନ କରୁ, କାରଣ ଆଜିକା ଦିନରେ ଆମେ ଆମ ଜାତୀୟ ସମ୍ବିଧାନକୁ ଆଇନଗତ ଭାବରେ ମାନିବା ଆରମ୍ଭ କଲୁ। ବିଲକୁଲ ଠିକ କଥା ନୀଲ। ହେଲେ ଜେଜେମା, ଆମେ ଯେତେବେଳେ ସ୍କୁଲର ଏକ୍ଜିବିସନକୁ ଯାଇଥିଲୁ, ସେଇଠି ଆମେ ଭାରତୀୟ ସମ୍ବିଧାନର ବହିକୁ ଦେଖିଲୁ। ସେ ବହିରେ ଏମିତି ଲେଖା ହେଇଥିଲା କି ଆମେ ସମ୍ବିଧାନର ପ୍ରୟୋଗ 26 ନଭେମ୍ବର 1949ରୁ ଆରମ୍ଭ କରିଥିଲୁ। ତାହେଲେ ଆମେ ତାକୁ ଏତେ ଡେରିରେ କାହିଁକି ଆରମ୍ଭ କଲୁ ଜେଜେମା? ମୁଁ ଏଇଥିପାଇଁ କି ବହୁତ ଖୁସି କି ତମେ ଏମିତି ପ୍ରଶ୍ନ ପଚାରୁଛ ନୀଲ। 26 ଜାନୁଆରୀ ତାରିଖ ପଛରେ ଗୋଟେ ଇତିହାସ ଅଛି। ତମେ କଣ ସେ ବିଷୟରେ ଜାଣିବାକୁ ଚାହୁଁଛ? ହଁ ଜେଜେମା, କୁହନ୍ତୁ ନା ମତେ। ବହୁତ ବର୍ଷ ପୂର୍ବେ ଯେତେବେଳେ ଭାରତୀୟ ନେତାମାନେ ଆମେ ସ୍ୱାଧୀନତା ପାଇଁ ଲଢୁଥିଲେ, ସେତେବେଳେ 26 ଜାନୁଆରୀ 1930 ଆଜାଦିର ତାରିଖ ଭାବରେ ବଛା ଯାଇଥିଲା। ଡିସେମ୍ବର 1924ରେ ପଣ୍ଡିତ ଜବାହରଲାଲ ନେହେରୁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଅନୁଗାମୀ ହେଇ ପୂର୍ଣ୍ଣ ସ୍ୱରାଜର ଡାକରା ଦେଇଥିଲେ, ଯାହା ଆମର ଅନ୍ତିମ ଲକ୍ଷ୍ୟ ଥିଲା। 26 ଜାନୁଆରୀ 1930ରେ ଏଇ ଡାକରାର ପ୍ରସ୍ତାବ ମିଳିଥିଲା ଆଉ ଏଇ ତାରିଖରେ ପୁରା ଦେଶରେ ସ୍ୱତନ୍ତ୍ରତା ଦିବସ ପାଳନ କରାଯାଇଥିଲା, 1930ରୁ ଆରମ୍ଭ କରି 1946 ଯାଏଁ। 15 ଅଗଷ୍ଟ 1947ରେ ଭାରତକୁ ଆଜାଦି ମିଳିଥିଲା। ତେଣୁ ସେଇ ଦିନଠୁ ଆମ ପାଇଁ ସ୍ୱତନ୍ତ୍ରତା ଦିବସ ବଦଳିଗଲା। 1947ରେ ସ୍ୱତନ୍ତ୍ରତା ମିଳିବା ପରେ ଭାରତୀୟ ସମ୍ବିଧାନ ଲେଖାଯାଇଥିଲା। ସମ୍ବିଧାନର କାମ 26 ନଭେମ୍ବର 1949ରେ ଶେଷ ହେଇଥିଲା। ହେଲେ ସେଇ ତାରିଖ ଯୋଉଥିରେ 16 ବର୍ଷରୁ ସ୍ୱତନ୍ତ୍ରତା ଦିବସ ଭାବରେ ପାଳନ କରାଯାଇଥିଲା, ତା ସାମ୍ନାରେ 26 ଜାନୁଆରୀକୁ ଗଣତନ୍ତ୍ର ଦିବସ ରୂପରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଇ ଦିନଠୁ ଆମେ ସମ୍ବିଧାନକୁ ଅଧିକରୁ ଅଧିକ ରୂପରେ ଆଉ ଆଇନଗତ ଭାବରେ ଦେଶରେ ଲାଗୁ କରାଯାଇଥିଲା। ଓ, ଏଇଟା ତ ବହୁତ ଭଲ କଥା ଜେଜେମା। ଆମ ଟିଚର ସବୁବେଳେ କୁହନ୍ତି କି ଆମକୁ ସମସ୍ତଙ୍କ ପ୍ରୟୋଗର ସମ୍ମାନ କରିବା ଦରକାର। ଏ କଥା ବିଲକୁଲ ଠିକ ନୀଲ। ଆମେ ସବୁବେଳେ ସମସ୍ତଙ୍କ ଚେଷ୍ଟାକୁ ସମ୍ମାନ କରିବା ଉଚିତ। ବହୁତ ବର୍ଷର ଲଢ଼େଇ ଝଗଡ଼ା ପରେ, କେତେ ଲୋକଙ୍କ ପ୍ରୟାସ ପରେ ଭାରତୀକୁ ସ୍ୱାଧୀନତା ମିଳିଥିଲା। ଏଥିପାଇଁ ଆମେ ସମସ୍ତଙ୍କୁ ଗଣତନ୍ତ୍ର ଦିବସ ଆଉ ସ୍ୱତନ୍ତ୍ରତା ଦିବସ ବିଷୟରେ ମନେ ପକାଇବା ଉଚିତ। ହଁ ଜେଜେମା, ମୁଁ ସେଇ ସମସ୍ତଙ୍କୁ ସମ୍ମାନ କରିବି ଯେଉଁମାନେ ଆମ ଦେଶ ପାଇଁ ଭଲ କାମ କରିଛନ୍ତି। ବହୁତ ଭଲ ନୀଲ, ତମେ ବହୁତ ଭଲ ପିଲା।